ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସବୁଠୁ ବଡ଼ କଥା ହେଉଛି କି ଓଡ଼ିଶାରେ ତ ବାକି ସବୁ ସିଟି ଅଛି, ଓନ୍ଲି ଭୁବନେଶ୍ୱର ଆଉ ଭଦ୍ରକ ଏଇ ଦୁଇଟା ସିଟିକୁ କାହିଁକି ଆକ୍ଚୁଆଲି ଏ ଜିନିଷ କର୍ଫ୍ୟୁ କରାହେଲା। ସବୁଠୁ ଗୋଟେ କଥା ଯଦି ଆପଣ ଭାବିପାରିବେ କି ଯେଉଁ ଫ୍ରାଇଡେ, ସାଟର୍ଡେ ଆଉ ସଣ୍ଡେ ଏ ତିନିଟା ସିଟି, ଦୁଇଟା ସିଟିରେ କର୍ଫ୍ୟୁ ହେବ, ଯେଉଁଟାକି ଭଦ୍ରକ ଆଉ ଭୁବନେଶ୍ୱର। ସବୁଠୁ ବଡ଼ ଜିନିଷ ଯେଉଁ ମେନ୍ ପଏଣ୍ଟ ଗୋଟେ ବ୍ରେକ୍ ଦ ଚେନ୍, ଚେନ୍ ଯେଉଁ ସିଷ୍ଟମ୍ ଅଛି ସେଇଟାକୁ ଆକ୍ଚୁଆଲି ବ୍ରେକ୍ କରିବା ପାଇଁ। ଇନ୍ ଦ ସେନ୍ସ ମୁଁ କ'ଣ କହିବା ପାଇଁ ଚାହୁଁଛି, ଏବେ ଯେଉଁ ପୁରା କରୋନାର ଏପି ସେଣ୍ଟର କିଛି କିଛି ଏରିଆ ରହିଛି, ମନେକର ଗୋଟିଏ ଲୋକ ଗୋଟିଏ ଜାଗାରେ ରହିଲା, ତ ତାରି ପାଇଁ ବାକି କିଛି ଏରିଆରେ ଲୋକଙ୍କୁ ବି ସେ ଜିନିଷ ହେବାର ଚାନ୍ସେସ୍ ଅଛି। ତ ଏକ୍ଜାକ୍ଟଲି ସେଇଥି ଏଇ ଯେଉଁ ପାଞ୍ଚ ଜଣ ପେସେଣ୍ଟ ବାହାରିଛନ୍ତି, ଭୁବନେଶ୍ୱର କଥା କହୁଛି, ଓଡ଼ିଶା କଥା କହୁଛି, ତ ଆଙ୍କ ଆକ୍ଚୁଆଲି ଇଏ ଭୁବନେଶ୍ୱର ଆଉ ଭଦ୍ରକ ଆଖାପାଖି ଏରିଆରେ କିଛି ଦିନ ବୁଲିଛନ୍ତି ଅଲରେଡ଼ି। ତ ଦ୍ୟାଟ୍ ଇଜ୍ ଦ ରିଜନ୍ ସରକାର ସେଇଥିପାଇଁ ଏବେ ଆଙ୍କୁ ଚାହୁଁଛି ଯେ କି ଏଇ ପର୍ଟିକୁଲାର ଏରିଆ ଦୁଇଟା ଏରିଆରେ ବହୁତ ଲୋକଙ୍କ ସହିତ ଇଏ ଯେଉଁ ପାଞ୍ଚ ଜଣ ପେସେଣ୍ଟ ଅଛନ୍ତି, ଜଣେ ତ ଆଜି ଭଲ ହେଇକି ବାହାରି ଯାଇଛି, ଭଲ କଥା ଗୋଟେ, ବାକି ଯେଉଁ ଚାରି ଜଣ ଅଛନ୍ତି ଭୁବନେଶ୍ୱର ଆଉ ଭଦ୍ରକ ଏରିଆରେ ତ ବହୁତ ଜାଗାରେ ବୁଲିଛନ୍ତି। କଥା ହେଉଛି ସେୟା କ'ଣ ନା, ଯଦି ଏମାନେ ଏଇ ତିନି ଦିନ ଭିତରେ ଟୋଟାଲି ଏଇ ଦୁଇଟା ଏରିଆକୁ କମ୍ବାଇଣ୍ଡଲି ବ୍ଲକ୍ କରିଦିଆ ହେବ, ଟୋଟାଲି ତାଲା ବନ୍ଦ, ମାନେ କେହି ଘରୁ ବାହାରି ପାରିବେ ନାହିଁ, ଯଦି ବି ଯାହା ସହିତ ମିଶିଛନ୍ତି, ଯାହା ସହିତ ମନେକର ପାଞ୍ଚ ହଉ, ଦଶ ହଉ, ପଚାଶ ହଉ, ଶହେ ହଉ, ସେହି ଶହେ ଜଣ ଯଦି ମନେକର ପଜିଟିଭ ବାହାରିବେ, ସେହି ଶହେ ଜଣ ହିଁ ପଜିଟିଭ ବାହାରିବେ। କାହିଁକି ନା ଦୁଇ ତିନି ଦିନ ଭିତରେ କିମ୍ବା ତିନି ଚାରି, ସେ ଅଲରେଡ଼ି ମିଶି ସାରିବେନି ଚାରି ପାଞ୍ଚ ଦିନ, ବାକି ଏଇ ଯେଉଁ ଦୁଇ ତିନି ଦିନ ଭିତରେ ତ ସେମାନଙ୍କର ସିମ୍ପଟମ୍ସ ବାହାରି ଆସିବ କି ଜଣାପଡ଼ିବ କି କେତେ ଜଣଙ୍କୁ ଏ ଜିନିଷ ହେଇଛି। ଯଦି ଏ ତିନି ଚାରି ଦିନ ଭିତରେ କିଛି ସିମ୍ପଟମ୍ସ ନ ବାହାରୁଛି ତ ଜଣାପଡ଼ିବ କ'ଣ ନା, ତ ଏ ମେ ବି ଆଙ୍କଠାରୁ କିଛି ସ୍ପ୍ରେଡ୍ ହେଇନାହିଁ। ତ ସେଇ ଜିନିଷ ପାଇଁ ଆକ୍ଚୁଆଲି ଏଇ ଯେଉଁ ଦୁଇଟା ସିଟିକୁ ଆକ୍ଚୁଆଲି ବ୍ଲକ୍ କରିଦିଆଯାଇଛି। ତ ଫାଇଦା କେମିତି ହେଇପାରିବ, କାହା ଦ୍ୱାରା ସମ୍ଭବ ହେଇପାରିବ, ଏ କମ୍ବାଇଣ୍ଡ ଏଫର୍ଟ ରହିବ ଓଡ଼ିଶା ସରକାର ସହିତ ସବୁ ଲୋକ ଯଦି ସପୋର୍ଟ କରିବେ ତେବେ ହେଇପାରିବ। ଦେଖନ୍ତୁ, ଗୋଟିଏ ଗୋଟିଏ ଲୋକ ଗୋଟେ ଗୋଟେ କଣ୍ଟ୍ରିକୁ ହିଁ ଡେଷ୍ଟ୍ରୟ କରିଦେଇପାରିବେ ଯଦି ପର୍ଟିକୁଲାର ଜିନିଷ ଦେଖା ହିଁ ନଯାଏ। ଚାଇନା କଥା କୁହାହେବ ଯେ ତିନି ମାସ ପୂର୍ବରୁ ଚାଇନାର ଅବସ୍ଥା କ'ଣ ଥିଲା, ଏବେ ଅବସ୍ଥା କ'ଣ ଅଛି। ଚାଇନା ଷ୍ଟାର୍ଟ ହେଲା, ବଟ୍ ଏବେ ଇଟାଲୀ, ଆମେରିକା ହେଇଗଲା, ସ୍ପେନ୍ ହେଇଗଲା, ଜର୍ମାନୀ ହେଇଗଲା, ଆଙ୍କ ଅବସ୍ଥା କ'ଣ ଚାଲିଛି। ଏକ୍ଜାକ୍ଟଲି ଭଗବାନ ନ କରନ୍ତୁ ଭାରତ ଭିତରେ ସେମିତି ନ ହଉ, ଭାରତ ହେଲେ ଓଡ଼ିଶାରେ ବିଭିନ୍ନ ପ୍ରକାର ଛୋଟ ମୋଟ ଗଳିରେ ବିଭିନ୍ନ ପ୍ରକାର କଥାରେ କଣ୍ଟାକ୍ଟ ରହିଛି। ତେଣୁ ଚେଷ୍ଟା କରାହେଉଛି ଆପଣଙ୍କୁ କମ୍ବାଇଣ୍ଡ ଇଫେକ୍ଟ ନେଇକି ଏଇସବୁ ଜିନିଷକୁ ରିକଭର କରାହେବ। ତ ଆପଣ ଡେଫିନେଟ୍ଲି ସପୋର୍ଟ କରନ୍ତୁ, ସରକାର ଏ ଦୁଇଟା ଏରିଆ ନେଇଛି ମାନେ ଏ ଜିନିଷ ଭାବିକି ନେଇଥିବ, ବଟ୍ ତା ମାନେ ନୁହେଁ ଯେ ଅଲଗା ଏରିଆ ଆପଣ ବିଲକୁଲ ଫ୍ରିରେ ବୁଲନ୍ତୁ, ଆପଣ ବି ସେଭଳିଆ ଏଫର୍ଟ ମେଣ୍ଟେନ୍ କରନ୍ତୁ। ସମୟ ଆସିବ, ନିଶ୍ଚିତ ଆମେ ଭାରତୀୟ ଜିତିବା ଆଉ କରୋନା ହାରିବ। ଭାବୁଛି ଭିଡ଼ିଓ ଠିକ୍ ଠାକ୍ ଲାଗିଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପ୍ଲସ୍ ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।